ଆଜି ପ୍ରକାଶ ପାଇବ ମାଟ୍ରିକ୍ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟରେ ସକାଳ 10:30ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଦିନ 11:30ଟାରେ bscodisha.ac.in ୱେବସାଇଟ୍ରେ ଉପଲବ୍ଧ ହେବ ମାଟ୍ରିକ୍ ରେଜଲ୍ଟ। ରେଜଲ୍ଟ ଘୋଷଣାର 6 ଘଣ୍ଟା ଅର୍ଥାତ୍ ଅପରାହ୍ନ 4:00ଟାରେ ଅନ୍ଲାଇନ୍ ଓ ହ୍ୱାଟ୍ସଆପ୍ରେ ଡିଜିଟାଲ ମାଟ୍ରିକ୍ ପ୍ରମାଣପତ୍ର ପାଇପାରିବେ ଛାତ୍ରଛାତ୍ରୀ। ହ୍ୱାଟ୍ସଆପ୍ରେ ସାର୍ଟିଫିକେଟ୍ ପାଇବା ପାଇଁ 7710051192 ନମ୍ବର ଜାରି କରିଛି ବୋର୍ଡ। ଇଣ୍ଟରନେଟ୍ ସମସ୍ୟା ଥିବା ଅଞ୍ଚଳର ପିଲାମାନେ OR 10 ରୋଲ୍ ନମ୍ବର ଲେଖି 5676750 ନମ୍ବରକୁ SMS କରି ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ। ପରୀକ୍ଷା ଫଳ ଜନିତ ସମସ୍ତ ସମସ୍ୟାର ସମାଧାନ ଓ ରିଚେକ୍ କରିବାକୁ May 29 - June 12 ପର୍ଯ୍ୟନ୍ତ 15 ଦିନ ସମୟ ଦିଆଯାଇଥିବା ପୂର୍ବରୁ ବୋର୍ଡ ପକ୍ଷରୁ ଘୋଷଣା ହୋଇଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।